ମାଣ୍ଡିଆ କଙ୍କଡା କେଡେ କେଡେ ଗୋଡ ମାଣ୍ଡିଆ କଙ୍କଡା। ଜୟ ଜଗନ୍ନାଥ ସାଙ୍ଗମାନେ, ୱେଲକମ୍ ଟୁ ଆୱର ଚ୍ୟାନେଲ। ମୁଁ ଆପଣମାନଙ୍କର ବୁଦ୍ଧିଆ ଅନ୍ନା। ଆଜି ଆମେ ପିଲାମାନଙ୍କ ପାଇଁ ନେଇ ଆସିଛୁ ଦେଶୀ ମାଣ୍ଡିଆ କଙ୍କଡା। ସାରୁ ଆଳୁ ଦେଶୀ ଆଳୁ ଦେଇ ପୁରା ଗାଉଁଲି ଷ୍ଟାଇଲରେ ମାଣ୍ଡିଆ କଙ୍କଡା ଝୋଳଟେ ପ୍ରସ୍ତୁତ କରୁ, ଆଉ ପିଲାମାନଙ୍କୁ ଖାଇବାକୁ ଦେବୁ। ପିଲାମାନେ ଖାଉଥିବେ ମାଣ୍ଡିଆ କଙ୍କଡା ଝୋଳର ମଜା ନଉଥିବେ। କାଳୁ ଧ ଧ ଧ ଧ ଦେଖି ଦେଖି ତା ଟାଙ୍କୁ ଧର, ନହେଲେ ଆଙ୍ଗୁଠି ଛିଣ୍ଡେଇ ଦବ। କାଳୁ ମାଣ୍ଡିଆ କଙ୍କଡା ବଡ ଗୋଡ ପୁରା କାଟିଦବ ଆଙ୍ଗୁଠିରେ। କେଡେ କେଡେ ଗୋଡ ମାଣ୍ଡିଆ କଙ୍କଡା, ବଢିଆ ହେଇଛି। ଆମେ ମାଣ୍ଡିଆ କଙ୍କଡାକୁ ଭଲ ଭାବରେ ଧୋଇଦେଇଛେ, ଏବେ ଗରମ ପାଣିରେ ପକେଇଦବା। ଆଳୁ ପାଣି ଏଥର ଗରମ ହେଲା, କଙ୍କଡା ପକା। ପକେଇଲି ପକେଇଲି, ଯା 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 ଯା। ଦିଆନା, ତମେ କଙ୍କଡା ଖୋଳପାଟା ଛଡ଼ାଅ, ମୁଁ ଏପଟେ ଆଳୁ କାଟୁଛି। ମୁଁ ନାଇ ବସିଲ କଣ ପାଇଁ, ପିଆଜ ଅଦା ରସୁଣ କଟାକଟି କର ମସଲା ପାଇଁ। ମୁଁ ଏଥର କାଟିଲି, ପାଗ ଟିକେ ଆଜି ଥଣ୍ଡା ଅଛି। ଦିଆନା ଜଲ୍ଦି ଜଲ୍ଦି ଛଡ଼ାଅ। ଛାଡ଼ିଲି ଛାଡ଼ିଲି। ଦେଶୀ ଆଳୁ ଆଳୁ ସାରକୁ ଭଲ ଭାବରେ କାଟିଦେଇଛେ, ଏବେ ଚାଲନ୍ତୁ ଭଲ ଭାବରେ ଧୁଆଧୁଇ କରିବା। ସନ୍ଫ୍ଲାୱାର ଅଏଲ ତେଲ ଗରମ ହେଇଗଲାଣି, ଏବେ ତା ଦେହରେ କଙ୍କଡା ଛାଡ଼ିଲି। ହଳଦୀ ଗୁଣ୍ଡ, ଲୁଣ, ମାଣ୍ଡିଆ କଙ୍କଡା ଆଳୁ ସାରୁ ଦେଶୀ ଆଳୁକୁ ଭଲ ଭାବରେ ଭାଜି ନେଇଛେ, ଏବେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିବା। ଫ୍ଲାୱାର ଅଏଲ, ଖଣ୍ଡ ମସଲା, ପିଆଜ, ରସୁଣ ବଟା, ଅଦା ବଟା।
হলদী গুণ্ড, লঙ্কা গুণ্ড, মিট মশলা দিয়া না, তুই নঙ্গা পাগরে কষি দিয়ে যাই লাগি, লুণ, কটা টমাটো, কালু কড়াটা ভালো ভাবে কষি হয়ে গেল, ভাজিকি রাখি পরিবাটা পকাই দে, পকাই দৌছি নাই ধরলে ধরল ভাল কি কষি দিও যাই লাগি পিলাই খুশি হয়েছি নাই পরিবাটা ভালো করে কষি হয়ে গেল পানি দিয়ে দিও যাচ্ছে মুনাই মান্ডিয়া কঙ্কড়া ঝড় রেডি চুলি দিও কাড়ি ধর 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 ডালচিনি গুণ্ড গরম মশলা।